कटक राजनीति में बढ़ुची कंपन प्रकाश बेहरा को भेटिले अभिनेता अरिंदम राय कटक जिला बीजेपी सभापति को अरिंदम को साक्षात नहीं चर्चा आरंभ हो रेलमंत्री अश्विनी वैष्णव को कटक गस्त बेले सौजन्यमूलक साक्षात कर अरिंदम अश्विनी परे प्रकाश बेहरा को साक्षात नहीं कटक राजनीति में गुंजरण बर्तमान सृष्टि यहाँ चापा

ଦେଖନ୍ତୁ ଏଲିନା କଟକ ରାଜନୀତି ଯଦିଓ ଭାଇଚାରାର ରାଜନୀତି ସବୁବେଳେ ଦେଖିବାକୁ ମିଳେ କିନ୍ତୁ ଏ ଚର୍ଚ୍ଚା ଜୋର ଧରୁଛି ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ଏବଂ ଅରିନ୍ଦମ ରାୟ ଯିଏକି ନିର୍ବାଚନ ଲଢ଼ିବା ପାଇଁ ଦୀର୍ଘଦିନ ଧରି ଅପେକ୍ଷା କରିକି ରହିଛନ୍ତି ଏବଂ ବିଜୁ ଜନତା ଦଳରେ ସକ୍ରିୟ ସଦସ୍ୟ ଅଛନ୍ତି ତେଣୁ ସେ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଗତ ସାତ ତାରିଖରେ ଧବଳେଶ୍ୱରରେ ଭେଟିଲେ ସେତେବେଳେ ରେଳମନ୍ତ୍ରୀଙ୍କୁ କାହିଁକି ଭେଟିଲେ ବା ଯେତେବେଳେ ରେଳମନ୍ତ୍ରୀ କଟକରେ ଛିଡ଼ା ହେବାର ଚର୍ଚ୍ଚା ଜୋର ଧରିଛି ବା ସେ ସାଂସଦ ପ୍ରାର୍ଥୀ ହେଉଛନ୍ତି ସେ ସମୟରେ ତାଙ୍କୁ ଭେଟିବା ଏବଂ ତାପରେ ପରେ ବାର ତାରିଖରେ ସମାବେଶ କରିବା କଟକ ଇନ୍ କଟକରେ ଯେଉଁଟାକି ନିଜସ୍ୱ ଉଦ୍ୟମରେ ସେ ସମାବେଶ କରିଥିଲେ ଏବଂ ସେଠି ସେ ରଖିଥିଲେ ଗଣମାଧ୍ୟମକୁ ଉତ୍ତର ରଖିଥିଲେ ଯେ ମୁଁ କୌଣସି ସୀମା ଭିତରେ ରହି ନ ରହି ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି ମୁଁ ନବୀନ ପଟ୍ଟନାୟକଙ୍କ ଠାରୁ ଖୁବ୍ ପ୍ରେରଣା ପାଇଛି ଏବଂ ଯେତେବେଳେ ଆଜି ଆଉ ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବାରେ ଲାଗିଛି ଯେଉଁଥିରେ କି ଦେଖିବାକୁ ମିଳିଛି ଜିଲ୍ଲା ବିଜେପି ସଭାପତି ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ସହିତ ଅରିନ୍ଦମ ରାୟଙ୍କ ଫଟୋ ତେଣୁ ଅରିନ୍ଦମ ରାୟଙ୍କର ଯଦିଓ ଏ ଫଟୋ କେବେକାର କେଉଁଠି ଉଠିଛି ତାହା ସ୍ପଷ୍ଟ ହୋଇନାହିଁ ହୁଏତ ଏ ଫଟୋ କେବେ ବହୁ ପୁରୁଣା ହୋଇଥାଇପାରେ ତାହା ପରବର୍ତ୍ତୀ ସମୟରେ ଅରିନ୍ଦମ ରାୟ କିମ୍ବା जिला बीजेपी सभापति प्रकाश बेहरा जेते बेले अश्विनी वैष्णव को भेटी अरिंदम राय सेते बेले आपण जेते प्रतिक्रिया नेबाकू चेष्टा करथिले सेते अरिंदम किछ प्रतिक्रिया देई नथिले एबे जेते बेले पुनी फोटो वायरल होई छि प्रकाश बेहरा से भेटी छंती किछ प्रतिक्रिया अरिंदम को तरफ रासु छि कि विभूति देखो तो आमे उद्यम करथिलो अरिंदम राय को तंका टेलीफोन नंबर रे तारो से ଆଉ ଉତ୍ତର ରଖିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ ସେ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ତାଙ୍କର ପକ୍ଷ ରଖିବେ ଯେ ଏ ଫଟୋ କେବେକାର କାହିଁକି ସେ ଭେଟିଥିଲେ ପ୍ରକାଶ ବେହେରାଙ୍କୁ ବା ଫଟୋ ପଛରେ କ'ଣ ରହସ୍ୟ ରହିଛି ଏବଂ ପ୍ରକାଶ ବେହେରା ଯିଏ ବିଜେପିର ଜିଲ୍ଲା ସଭାପତି ଅଛନ୍ତି ପୂର୍ବତନ ବିଧାୟକ ସେ ମଧ୍ୟ ଏକାଧିକ ବାର ତାଙ୍କୁ ମଧ୍ୟ ଉଦ୍ୟମ କରିଛୁ ସେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କିନ୍ତୁ ଏ ଚର୍ଚ୍ଚାକୁ ଏଡ଼ାଇ ଦେଇ ହେବ ନାହିଁ ଯେ বিজেপি হুয়ে তো সামিল হয়ে অরিন্দম রায় এবং অরিন্দম রায় যেতলে কেন্দ্র মন্ত্রী অশ্বিনী বৈষ্ণব কু ভেটলে তাপরে লগাতার ভাবে এই চর্চা জোর ধরল এবং বেকানন্দ জন্মদিবসে গত বার তারিখে যে সমাবেশ করে কটক কিনি কটক ভিতরে সেটি নিজস্ব উদ্যমে এক সমাবেশ করা বা তা ভালো পাওয়া লোক মানুষ নিয়েকি একাঠি করা নিশ্চিন্ত ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି ଇଏ ସ୍ପଷ୍ଟ ହେଉଛି ତେଣୁ ଯେତେବେଳେ ସେ ବିଜୁ ଜନତା ଦଳରୁ ହୁଏତ ପ୍ରାର୍ଥୀ ହେବେ ତାଙ୍କୁ କୌଣସି ସିଟରୁ ଟିକେଟ ମିଳିବ ଏହା ସ୍ପଷ୍ଟ ହୋଇନଥିବା ଗୋଟେ ପ୍ରକାର ସମ୍ଭାବନା ରହିଛି ଯେଉଁଥିପାଇଁ କଥା ଯେମିତି ଆମେ ଆଲୋଚନା କରୁଥିଲେ ଆପଣ ମଧ୍ୟ କହୁଥିଲେ ଯେ ଅନେକ ଦିନରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଛନ୍ତି ଅରିନ୍ଦମ ଗତ ଥର ତାଙ୍କୁ ଟିକେଟ ମିଳିନଥିଲା କେଉଁଠି ନା କୋଉଠି ଅସନ୍ତୋଷ ତାଙ୍କ ଭିତରେ ବୋଧହୁଏ ରହିଛି ଏବଂ ଏବେ ଯେତେବେଳେ ପୁଣି ଥରେ ଆଗକୁ ନିର୍ବାଚନ ଅଛି ଟିକେଟ୍ ମିଳିବ ନ ମିଳିବ ସେ କଥା ସ୍ପଷ୍ଟ ନାହିଁ ସେଇ ଟିକେଟ୍ ଆଶାରେ ହୁଏତ ଦଳ ବଦଳ କରିପାରନ୍ତି ବା ବିଜେପିର ଦ୍ୱାରା ତାଙ୍କ ପାଇଁ ଉନ୍ମୁକ୍ତ ଇଏ କେଉଁଠି ନା କେଉଁଠି ଗୋଟିଏ ଇସାରା ଦେବାକୁ ଚାହୁଁଛନ୍ତି କି ଅରିନ୍ଦ କୁହାଯାଇପାରେ କି ବିଭୁତି ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ ଦୁଇ ହଜାର ଉଣେଇଶ ନିର୍ବାଚନ ପୂର୍ବରୁ ଅରିନ୍ଦମ ରାୟ ମଧ୍ୟ ଆଶା କରିଥିଲେ ଏବଂ ସେ ଭାବୁଥିଲେ ଯେ ତାଙ୍କୁ ଦଳ କେଉଁଠୁ ନା କେଉଁଠୁ ଗୋଟେ ଟିକେଟ୍ ଦେବ ବିଧାୟକ ଭାବେ ଲଢ଼ିବା ପାଇଁ କିନ୍ତୁ ସେ ତାହା ହେଇନଥିଲା କିନ୍ତୁ ଦୁଇ ହଜାର ଉଣେଇଶ ନିର୍ବାଚନରେ ତାଙ୍କୁ ଏକାଧିକ ପ୍ରଚାରରେ ସେ ଜଣେ ଷ୍ଟାର୍ ପ୍ରଚାରକ ଭାବେ ପ୍ରଚାର କରିଥିଲେ ତା ପରବର୍ତ୍ତୀ ସମୟରେ ଯେତେବେଳେ ଉପନିର୍ବାଚନ ଆସିଲା ଉପନିର୍ବାଚନରେ ମଧ୍ୟ ସେ ଯାଇକି ପ୍ରଚାର କରିଛନ୍ତି ଦଳ ପାଇଁ ତେଣୁ ଯେତେବେଳେ ଦଳ ପାଇଁ ସେ ପ୍ରଚାର କରୁଛନ୍ତି ନିଶ୍ଚିତ ରୂପେ ତାଙ୍କର ସ୍ୱାଭାବିକ ଗୋଟେ ଆଶା ରହିବା କଥା ଯେ ଦଳ ତାଙ୍କୁ କେଉଁଠୁ ନା କେଉଁଠୁ ଟିକେଟ୍ ଦେଉ ଏବଂ ୟା ଭିତରେ ଯଦି ତାଙ୍କର ଟିକେଟ୍ ସ୍ପଷ୍ଟ ହୋଇନାହିଁ ସେ ଦୃଷ୍ଟିରୁ ହୁଏତ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ସାତ ତାରିଖରେ ବାର ତାରିଖରେ ସମାବେଶ କରିବା ଏବଂ তাপরে পুঁ যেতবে ফটো সোশিয়াল মিডিয়া ভাইরাল হাও ইয়ে নিশ্চিন্ত ভোটর বিশেষভাবে কটক বা বেশ চর্চার খোরাক যোগাইছি যে হুয়েত বিজেপি রে অরিদম রায় মিশিপার এবং যদিও সে বিজেপি রে মিশুটি তেমন আমি আশা করি যে তা কেউঠু না কেউঠে জায়গার নিশ্চিন্ত রূপে টিকেট মিল

বিজেপি ৰেল হৈ পাৰি টিকেট আশাৰে কোঠি ন কোঠি গোটেই বিধায়ক প্ৰাৰ্থী হেৰি সেই আশাৰে হিচাপে বিজেপি ৰেপাৰ ইয়ে নে এই চৰ্চা কুই এডাই দিয়া যায় নপৰে বহুত বহুত ধন্যবাদ বিভূতি আপোনাৰ সূচনা পাই